ପାହାଡ଼ ଜଙ୍ଗଲ ମଧ୍ୟରେ ବାଘୁଆପଟ ଗ୍ରାମ ଯେଉଁ ଗ୍ରାମରେ ଇଲେକ୍ଟ୍ରିର ସବୁ ପ୍ରକାର ଟ୍ରାନ୍ସଫର୍ମର ସୁବିଧା ଇଲେକ୍ଟ୍ରିକ ଖୁଣ୍ଟ ସୁବିଧା ସବୁ ଥାଇକି ମଧ୍ୟ ଡିବ୍ରି ଉପରେ ଭରସା କରିଛନ୍ତି ଜିଲ୍ଲା ପ୍ରଶାସନକୁ ମଧ୍ୟ ଯେତେ ପ୍ରକାର ଅଭିଯୋଗ କଲାପରେ ବି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହିଁ ଆଉ ସେମାନଙ୍କ ମଧ୍ୟରେ ବି ଇଲେକ୍ଟ୍ରିର କୌଣସି ସଂଯୋଗ କରୁନାହିଁ ବିଦ୍ୟୁତ୍ ଖୁଣ୍ଟ ପୋତା ହୋଇଛି ତାର ବି ତାଇଛି ଟ୍ରାନ୍ସଫର୍ମର ମଧ୍ୟ ଲଗାଯାଇଛି ସମସ୍ତ ଘରେ ମିଟର ବି ଲଗାଯାଇଛି କିନ୍ତୁ ସେଥିରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ ଫଳରେ ଆଜି ବି ଲୋକଙ୍କ ଭରସା ଡିବିରି ଏବଂ ଲଣ୍ଠନ ଆଲୁଅ ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତ ବାଘୁଆପାଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ ଗାଁରେ ବିଦ୍ୟୁତ୍ ସଂଯୋଗ ଦେବାକୁ ବନ ବିଭାଗର କ୍ଲିୟରାନ୍ସ ନଥିବା ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ ବଣ ଜଙ୍ଗଲ ଘେରା ବାଘୁଆପାଟ ଗାଁରେ ତିରିଶରୁ ଅଧିକ ପରିବାର ବସବାସ କରୁଛନ୍ତି ଜଙ୍ଗଲ ଭିତରେ ଥିବା ଏହି ଗାଁକୁ ସବୁବେଳେ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଥିବା ବେଳେ ଆଦିବାସୀ ବଉଳ ଏହି ଗାଁକୁ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁ ଲୋକେ ବିଜୁଳି ଆଲୁଅ ଦେଖିବା ସାତସପନ ସୌଭାଗ୍ୟ ଯୋଜନାରେ ସରକାରଙ୍କ ପକ୍ଷରୁ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତି ବିଦ୍ୟୁତ୍ ଯୋଗାଣ ହୋଇଥିଲା କିନ୍ତୁ ଖୋଲା ତାରରେ ବନ୍ୟଜନ୍ତୁଙ୍କ ଶିକାର ଆଶଙ୍କା କରି ଏଥିରେ ପ୍ରତିବନ୍ଧକ ଲଗାଇଥିଲା ବନ ବିଭାଗ ଯାହାଫଳରେ ବିଦ୍ୟୁତ୍ ବିଭାଗ ସଂଯୋଗ କାଟି ଦେଇଥିବା ଜଣାପଡ଼ିଛି ଏହାରି ଭିତରେ ବିତିଗଲାଣି ପାଞ୍ଚ ବର୍ଷରୁ ଉର୍ଦ୍ଧ୍ୱ ସମୟ ବନ ବିଭାଗ କ୍ଲିୟରାନ୍ସ ଦେଉଛି ନା ଲୋକେ ବିଜୁଳି ଆଲୁଅ ପାଇପାରୁଛନ୍ତି ସଞ୍ଜ ନହିଲେ ଲୋକଙ୍କ ତାଟି କବାଟ ପଡୁଛି ଡିବିରି ଲଣ୍ଠନ ଜାଳି ରାତି କାଟୁଛନ୍ତି ବାଘୁଆ ପଟବାସୀ ଗାଁ ପାଖରେ ଦିନ ଦୁଇଟା ହାତୀ ଚଳପ୍ରଚଳ କରୁଛି ରାତି ହେଲେ ଅନ୍ଧାର ମାଡି ପଡୁଛି ପଡୁଛି ବୋଲି ଗାଁ ଲୋକେ କହିଛନ୍ତି ବିଜୁଳି ଆଲୁଅ ପାଇଁ ବାରମ୍ବାର ଅନୁରୋଧ କରିବା ପରେ ବି କେହି ଶୁଣୁନଥିବା ସେମାନେ କହିଛନ୍ତି

ଗାଁର ପିଲାମାନେ ବି ମଧ୍ୟ ଘରୁ ବାହାରକୁ ବାହାରିବାକୁ ଗାଁ ପାଖରେ ହାତୀ ରହିଥିବାକୁ ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ଯିବାକୁ ଭୟ ରହୁଛି ବୋଲି ଗାଁ ଲୋକେ କହୁଛନ୍ତି ଏପଟେ ଗ୍ରାମରେ କିଛି ଜାଗାରେ ସୋଲାର ଲାଇଟ ମଧ୍ୟ ଲାଗିଛି ତାହା ବି ମଧ୍ୟ ଅଚଳ ଅବସ୍ଥାରେ ରହିଛି

তার ছাস পরে তার রক্ষণাবেক্ষণ কে নেই বর্তমানে এবার যাই এরিয়া বুলিলি দেখা পরে বর্তমানে সবুগার অকামি পচালি সেটিকার সরপঞ্চ জনপ্রতিনিধি পচালি ভাই কন ভাই আমি আমায়িত্ব দিয়া হইনি আমি কন করব তেমন মুহলি ঠিক আছে জেলা প্রশাসনকে জনওছি বর্তমানে যে বর্তমানে খরা দিন গ্রীষ্ম মৃত্যু আসিলা তেমন বর্তমানে বাটোই মানে সাধারণ লোক মানে অতিথি মানে এবং সে গ্রামাঞ্চল লোক মানে সে পাঁড়িপ্রাই হাহ তে বৰ্তমান যদি খৰাদিন গ্ৰীষ্মত হ'ল তাৰ ৰক্ষণাবেক্ষণ দায়িত্ব নাই প্ৰশাসনিক তাৰ দায়িত্ব নেনি লোক মানে এতিয়া উপকৃত হৈ পাৰিব নেকি বহুত জল কষ্ট মিলিব তে তাৰ জিলা প্ৰশাসনক আমি জানিব কথা তুৰন্ত ই পদক্ষেপ নিাযাও আৰু ৰক্ষণাবেক্ষণ দায়িত্ব নিা যাওক ত'লে লোক মানে থকা পানীয় পাই নিশ্চিতভাৱে উপকৃত হ'ব সম্পর্কের বন্তলা বিদ্যুৎ বিভাগ কনিষ্ঠ যন্ত্রী মাধব সাউকে পচার বন বিভাগের ক্লিয়ার্স নদ্যুৎ সংযোগ দেয় সাতকোসা অঞ্চলের মোবাইল টাওয়ার দুই তিনটা জায়গায় হয়েছি কিন্তু সেগুলো কার্যক্ষম বর্তমান সুদ্ধা হয়ে নাই বর্তমানে এই কোভিড সময় যেত এসে লা পিল মোবাইল পাঠ পড়া সেতবে মোবাইল পাঠ পড়িবি পারলে না বর্তমানে সেটি নেটওয়ার্ক বি না তে আমার কেন্দ্র সরকার এই তুরন্ত সে মোবাইল টাওয়ার গুক কার্যক্ষম করে সব ব্যবস্থা কলে আমার সাতকোশিয়া অঞ্চল আমি চিরপকৃত হবু তেম বহু অসুবিধার আমার একচুয়ালি সেটি আমি বর্তমান কাঁতিপাত করুছি সেটি আমি বর্তমান বাহ্য জগতর বিচ্ছিন্ন হল ভেবে লাগুছে মোবাইল নহলে লোক যেমি